आज्ञा आज्ञा ଆମେ ଯଦି ପାଲାଟା ଶିପିଲା ଭଳିଆ ଗାଇ आज्ञा ଆପଣ ମାନଙ୍କର ଶୀତର ପ୍ରକୋପ ଆହୁରି ଅଧିକ ହେଇଯିବ। हां हां काई हम देखंतु आज्ञा ଶୀତକୁ ହଳା ଟିକେ ଗରମ ଦରକାର। बेस हमर सिद्धू को गरम करा पे हमर चाहा छिगला ଚାଲି ଗଲେଣି ଆଜ୍ଞା। ପ୍ରାର୍ଥନା ଚ୍ୟାନେଲର ପୂର୍ବରୁ ଯିଏ ବିଚାରପତି ଆସନରେ ବସୁଥିଲେ ଆପଣ ମାନେ ସମସ୍ତେ ଜାଣିଛନ୍ତି ତାଙ୍କ ନାମ ରଜତ କର ମହୋଦୟ। सारे ଜାଣିଛନ୍ତି ନା? ପ୍ରାର୍ଥନା ଟିଭିରେ ଆଗରୁ ଯିଏ ଜଜ ବସନ୍ତି ସିଏ କହିବେ ନମିତା ପାଲା ଶୀତରେ ଅଗ୍ନିର ପ୍ରକୋପ ଯାହା ତାକୁ ପାଲା ହେଇଆ। बेस ତାଙ୍କ କଥା ବେଜାବତ ଦିନାହିନ ଆଉ କିଞ୍ଚନା ମନରେ ରଖିଛି। आज्ञा ହୃଦୟ ଭିତରେ ପୁଅ ସ୍ୱୀକୃତି ଦେଇ କର୍ତ୍ତବ୍ୟ ପଥରେ ଯିବା ଆମ୍ଭମାନଙ୍କର ନିତାନ୍ତ ଦାୟିତ୍ୱ दायित्व ହେଲା। ଧନ आज्ञा ଛାନ୍ଦ छांदु गुडी ଅର୍ଥ କରିବା बेस କହିଲେ କମଳ ନୟନ हां କମଳ କରରେ बेस କମଳ ତୁଳନ୍ତି सधीरे କମଳ ନୟନ। आज्ञा ଶ୍ଲୋକ ଯାହା କହିଲେ ଦୀନକୃଷ୍ଣ ଦାସ ରସକଲ୍ଲୋଳ ଛାନ୍ଦରେ ତାକୁ ସ୍ୱୀକୃତି ଦେଲେ। देई देली କହିଲେ ପ୍ରଭୁଙ୍କର ନେତ୍ର ହେଲା कमल पद्म ପଦ୍ମ। आज्ञा କମଳ କରରେ कमल କମଳ କହିଲେ ପଦ୍ମ କର କହିଲେ ହାତ। हाथ ଭଗବାନ ପଦ୍ମ ହାତରେ ସଧୀରେ ସଧୀରେ ପଦ୍ମ ଫୁଲକୁ ତୋଳିଲେ। କୋଉଠି ତୋଳିଲେ? कोठी कोठी ଆରେ ମୁଁ ପରା ତତେ ପଚାରୁଛି। सारे कालौदी हतरू आज्ञा ଦେଖନ୍ତୁ ଆଜ୍ଞା आज्ञा ସେଦିନର ଘଟଣା बड़ ଟିକେ ପୂର୍ବାପର ସଙ୍ଗତି ସହ ସରଳାର୍ଥ ନ ରହିଲେ ଆଜ୍ଞା ସାହିତ୍ୟ ବହିର ଗଦ୍ୟାଂଶ ପଦ୍ୟାଂଶ ଲେଖିବାକୁ ଭାରି ଭିଡ଼ ହୁଏ। ପୂର୍ବ ଆଉ ପରର ସପ୍ରସଙ୍ଗ ସହ ସରଳ କରିକି ଅର୍ଥ आज्ञा ତାକୁ ବୁଝେଇବାକୁ ହବ। कोठी को ପାଠ ପଢିଲେ ହବ। ଏ ଉପରେ ଉପରେ ଗଲେ ହବନି ଆଜ୍ଞା। नाई आज्ञा ତାହେଲେ ଆସନ୍ତୁ ଯିବା। କୁହ ଆଜ୍ଞା ସେଦିନ ଚିରଚିନ୍ମୟ ଭଗବାନ କୃଷ୍ଣ ବାପା ନନ୍ଦ ମହାରାଜଙ୍କ ପାଖରେ ପହଞ୍ଚିଲେ। पहुंचले ଆଜ୍ଞା ମାନେ ନନ୍ଦ ମହାରାଜ ବାପା ମାନେ हां नंद महाराज ନନ୍ଦ ମହାରାଜ ତି आज्ञा पचानंदी नंद महाराज ନାଇଁ आओ ନନ୍ଦ ମହାଖୁଡ। सारे मोहा खुड़ हां हां ठीक ठीक ହାଁ मोहा खुड़ ठीक କେମିତି ଜାଣିଲୁ? ନାଇଁ ଆପଣ କହିଲେ ମୂର୍ଖ ପଚାରୁନୁ କେମିତି? କେମିତି ହଁ ଆଜ୍ଞା ହଁ କଣ କେମିତି ମୋହା ଖୁଡ଼ ନନ୍ଦ ରାଜାଙ୍କୁ ମହାରାଜ କୁହାଯାଏ ହଁ ଆଉ ନନ୍ଦ ମହାଖୁଡ ବୋଲି କୁହାଯାଏ। କେମିତି ମୋହା ଖୁଡ଼ କୁହାଯାଏ କାହିଁକି ପଣ୍ଡିତେ? ଆଜ୍ଞା ନା ଇଏ ହଉଛି ଗୋପାଳ ସମ୍ପ୍ରଦାୟର ପାଠ। ଆଜ୍ଞା କଣ ନା ଜଣେ ଗୋପାଳ କେତେଟା ଗାଈ ରଖିଲେ ତାକୁ କହିବା ଗୋଟେ ଗୋଠ। ଗୋଠ କେତେ ଗୋଠ ଗାଈ ରଖିଲେ ଆଜ୍ଞା ତାକୁ କହିବା ଗୋଟାଏ ପଲ। ପଲ କେତେ ପଲ ଗାଈ ରଖିଲେ ଆଜ୍ଞା ତାକୁ କହିବା ଗୋଟେ ଲିତା। ଲିତା କେତେ ଲିତା ଗାଈ ରଖିଲେ ଆଜ୍ଞା ତାକୁ କହିବା ଗୋଟାଏ ଭୋଇ। ଭୋଇ କେତେ ଭୋଇ ଗାଈ ରଖିଲେ ତାକୁ କହିବା ମହାଭୋଇ। ମହାଭୋଇ କେତେ ମହାଭୋଇ ଗାଈ ରଖିଲେ ଆଜ୍ଞା ତାକୁ କହିବା ଖୁଡ। ଖୁଡ କେତେ ଖୁଡ ଗାଈ ରଖିଲେ ତାକୁ କହିବା ମୋହା ଖୁଡ଼ ଆଜ୍ଞା ମୋ ପଣ୍ଡିତେ କେମିତି ପାଠ ପରିଶେଷରେ ମୁଁ କହି ରଖେ ମୁଁ କହି ରଖେ କୋଡ଼ ଆଜ୍ଞା ଲକ୍ଷରୁ ଉର୍ଦ୍ଧ୍ୱ ଗାଈ ବେଶ ଯାହା ଘରେ ଅଛି ଆଜ୍ଞା ସେ ହେଲେ ମୋହା ଖୁଡ଼ ବାପା ମାନେ ଆଜ୍ଞା ନନ୍ଦ ମହାକୁଡ ମନ ଦୁଃଖରେ ବସିଛନ୍ତି ପହଞ୍ଚିଲେ ଚିରଚିନ୍ମୟ ଚିର ସୁନ୍ଦର ଭଗବାନ କୃଷ୍ଣ। ବାପା ପଚାରିଲେ ବାପା କାହିଁକି ଆପଣଙ୍କର ଆଜି ମନ ଦୁଃଖ ବାପା ମନକୁ ବିରସ କରିକି ଆପଣ ଏଠି ବସିଛନ୍ତି ବାପା କଣ ତତେ କହିବି ଧନ ବାପା ଅନ୍ତରରେ ଅନେକ ଦୁଃଖ। କୁହନ୍ତୁ ବାପା କଣ ଅନ୍ତରରେ ଅନେକ ଦୁଃଖ ତ ମାମୁର ଆଦେଶ କଣ ଲକ୍ଷ୍ୟ ଭାର ପଦମ ତୋଳି ନ ଦେଲେ ବେଶ ବେକ କାଟିବ। ବାପା ଏଇଥିପାଇଁ ଆପଣଙ୍କର ମନ ବ୍ୟସ୍ତ ବାପା ଆପଣ ମନ ବ୍ୟସ୍ତ କରନ୍ତୁ ନାହିଁ ଆପଣଙ୍କର ଏ ପୁଅ କୃଷ୍ଣ ଅଛି ନିଶ୍ଚିତ ଆପଣଙ୍କୁ ଲକ୍ଷେ ଭାର ପଦ୍ମ ଦବ ମୋ ବାପା ମାନେ ଆଜ୍ଞା ଟିକେ ବିଚାରକୁ ନବା। ବେଶ ବାପା ସିଏ ହଁ କିଏ? କିଏ ବାରୁ ବାୟୁ ଆରେ ବାରୁ ବାୟୁ ବାରୁ ପାଣି ମୁଣ୍ଡ ଠିକ করে ରଖିଛି ବାୟୁ ପାଣି ଆଜ୍ଞା ଅର୍ଥ ପବନ ପାଣି। ପାଣି ବାପା ଆଜ୍ଞା ମା ମା ଆରୁ ମାଟି ଉହି ଅକ୍ଷର ଅଛି ଆ ଆରୁ ଆକାଶ ବାପା ମା ଚାରିଟା ଭୂତ ଆମକୁ ଦେଇଦେଲେ। ଚାରିଟା ଭୂତ ବାବା ଯୋଉ ମନେ ରଖିଥା କଥା ଆସିଲା କୃଷ୍ଣଙ୍କର ବାପା ବାପା ମନେ ପକେଇବା। ଆଜ୍ଞା ଆଜ୍ଞା ତାହେଲେ ପଣ୍ଡିତେ ପରେ ଚାରିଟା ଭୂତରେ ଆମ ଦେହ ତିଆରି କି? ଆଜ୍ଞା ନାଇଁ ଆଜ୍ଞା ହଁ ନାଇଁ ଚାରିଟା ଭୂତ ପାଞ୍ଚ ଭୂତରେ ଦେହ। ସେ ପାଞ୍ଚ ଭୂତ କଣ ଟିକେ ଦେଖିବା ବାପା ମାନେ ଯୋଉ ପାଞ୍ଚଟା ଭୂତରେ ଏ ଦେହଟି ତିଆରି ତାକୁ ଟିକେ ଆଣିବା। ଆଣନ୍ତୁ ଆଜ୍ଞା କଣ ଆଜ୍ଞା କହିଲେ ପୃଥିବୀ ଆପତେଜ ବାୟୁ ଆକାଶ ପୃଥିବୀ ଆପତେଜ ବାୟୁ ଆକାଶ ପୃଥିବୀ ଆପତେଜ ବାୟୁ ଆକାଶ ପୃଥିବୀ ଆପତେଜ ବାୟୁ ଆକାଶ
নিরঞ্জন মধ্যে জ্যোতি সংজ্যোতি ভগবানয় মাড়ো খাই পুরে মাড়ুয়া বজেট আউ নাই শুন শূন্য শূন্য উপরে মহাশূন্য তা উপরে নিরাময় Yes. তাଙ୍କ ভিতরে নিরঞ্জন তা ভিতরে জ্যোতি জ্যোতি। সে জ্যোতি কিଏ କିଏ? না আজ্ঞା মানে ভগবান
ପରେ ହଳଦିଆ ବସ୍ତ୍ର ପିନ୍ଧିବ ଦେବ ଅନ୍ୟ ସମସ୍ତେ ବିବାହ ଘରର ପୂର୍ବ ଦିନରେ Yes. ମଙ୍ଗନ ଲଗନରେ ହଳଦିଆ ବସ୍ତ୍ର ପିନ୍ଧୁଛେ ଛାଡି ଆସନ୍ତୁ ଆଜ୍ଞା ଯଦି ନୀତି କଥା ବୋଧେ ଅଧେ ନ କହିବା ଏଗୁଡା ଆଜ୍ଞା ପାଲା ନାଇଁ ଓ ଆଜ୍ଞା ମା କଣ କରେ କଣ କରି ନା ଆଜ୍ଞା ପିଲାକୁ ଯେତେ ଚେଷ୍ଟା କରିବ ପିଲା ହସିବନି କି କାନ୍ଦିବ କାନ୍ଦିବନି କିନ୍ତୁ ବାପା ମାନେ ସେଇ ପିଲା ଏ ପଇସା ଯାଉ କି ନ ଯାଉ ନିଦରେ ଶୋଇ ପଡିଥବ ଏ ବିଧାତା ଆସି କହିବେ ହେଇରେ ତୋ ମା ମରିଗଲା ପିଲାଟା କାନ୍ଦିବ କାନ୍ଦିବ ହେଇରେ ତମ ଘର ପଡିଗଲା ପଡିଗଲା ପିଲାଟା ହସିବ ହସିବ ଆମେ ଚାହିଁଲେ ପାରିବା ପାରିବାନି ଆଜ୍ଞା। ନାଇଁ ଆଜ୍ଞା କାହିଁକି କାହିଁକି ଆଜ୍ଞା ମତେ ମନେ ପଡିବ କଣ ଆଜ୍ଞା କଣ ବିଶେଷ ଘୋଷଣା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ ଅଦ୍ୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିଥିବା ଶାସ୍ତ୍ର ପ୍ରବୀଣା ଗାୟିକା ରମିତା ଦାସଙ୍କର ପାଲା ପରିବେଷଣରେ ଖୁସି ହୋଇ ଆମ ଏଇ ଭୀମ ରାମ ଭାଇ ଗାୟିକା ମହାଶୟଙ୍କୁ 51 ଟଙ୍କା ପୁରସ୍କୃତ କରିଛନ୍ତି ଜହିର ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜୟ ମା ମହାଲକ୍ଷ୍ମୀ ଲୋକାଭିରାମଂ रणरङ्गधीरं राजीवनेत्रं रघुवंशनाथं कारुण्यरूपं करुणाकरते श्रीरामचन्द्रं शरणं प्रपद्ये श्लोक माध्यम आसुवा प्रभु परम ब्रह्म परम पुरुष राघवेंद्र सरकार राम ठाकुर पुरस्कार प्रदान करथिबा हम राम भाईकर से राम भाईकर सर्वस्व नकार मंगल विधान करी सर्वनिष्ठ कष्ट खंडन करी 108 परमय प्रदान करत बोल आनंद एक बार हरि बोल हरि ଆଜ୍ଞା ଶୀତ ରାତି ଆଉ ଯିଏ ଯାହା ପଇସା ଦବା କଥା କାହିଁକି ଖୁଚୁ ଖୁଚୁ କି ବାହାରକୁ ସୁଧା କାଳେ ଦେଇ ଦିଅ आय माटी क्या बेटा ताले बापा प्रभुर बिना निर्देश रे किछि भी संभव नुह से चाहिले पिला हसे से चाहिले पिला कांदे एतिकी रे सारिबे जीवी बाबाजी के देइथिली कथा कले धन्य हे ईश्वर तुम्भ बुद्धि कौशला धन्य हे ईश्वर सुंदर रचिला कि सुंदर रचिला कले हे ईश्वर तुम कारीगरी कौशल को सत धन्यवाद केड़े सुंदर करी नभ कहिले आकाश जल कहिले पानी स्थल कहिले भूमि तमे बढ़ी देई सब प्रभु आमे माने बापा ओ पंडित गरम सहे चेष्टा कले बिंदुए पानी तैयारी करि पारिबा की ନାଇଁ ଆଜ୍ଞା ବିନ୍ଦୁ ନ ଲିଟରେ 2 ଲିଟର ବି ତିଆରି କରୁ गोटिए चेष्टा कले ଆଜ୍ଞା सूर्य अग्ररे धरिला भली भूमि करि पारिबा की बापा ना किंतु सिया मुकुब पृथ्वी भलिया घर आकाश भलिया छात देई पुणी बिना
ଆଜ୍ଞା ସବାଳୁଆ ବିଜ୍ଞାନ କହିଲା ଆଜ୍ଞା ଭୌତିକ ପରିବର୍ତ୍ତନ yes ରେ ସମ୍ବାଳୁଆରୁ